ଚିତ୍ର ଦେଖେଇବୁ ଆମେମାନେ ଅଡିଟ୍ କରିବେ ଆପଣମାନେ କାହିଁକି ନା ଆପଣମାନେ ହିଁ ଜନତା। ନମସ୍କାର, ଜନ ଅଡିଟ୍ର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସତରୂପା ସାମନ୍ତରାୟ। ଆଜି ଆମେ ଯେଉଁ ଜିଲ୍ଲାରେ ଅଛୁ ଏ ହେଉଛି ଭାବର ଜିଲ୍ଲା। ତ ଏଇଠୁ ହିଁ ଆପଣମାନେ ଅନୁମାନ ଲଗେଇ ଦେଇପାରୁଥିବେ ମୁଁ କେଉଁ ଜିଲ୍ଲାରେ ଅଛି। ମୁଁ ଅଛି, ହଁ, ଆପଣମାନେ ଭାବୁଥିବା ସେଇ ଜିଲ୍ଲାର କଥା କହୁଛି, ପୁରୀ ଜିଲ୍ଲାରେ ଅଛି, ଜଗାର ଜାଗାରେ ଅଛି। ଆଉ ବର୍ତ୍ତମାନ ମୁଁ ଯେଉଁ ସ୍ଥାନରେ ଛିଡ଼ା ହୋଇଛି ଇଏ ହେଉଛି ପୁରୀ ଜିଲ୍ଲାର କୁରୁଜଙ୍ଗ ପଞ୍ଚାୟତ। ଆମେ ଅନେକ ଉପାନ୍ତ ଇଲାକା ୟାରି ଭିତରେ ଯାଇସାରିଛି। ଇଏ ହେଉଛି ପୁରୀ ଜିଲ୍ଲାର କଥା। ତ ଆମେମାନେ ଭାବୁଥିବା ନିହାତି ପୁରୀ ଜିଲ୍ଲା ମାନେ ଏଠି ସବୁ ପ୍ରକାରର ସୁବିଧା ସୁଯୋଗ ଏମାନେ ପାଉଥିବେ, କାହିଁକି ନା ରାଜଧାନୀଠାରୁ ମାତ୍ର 60 କି 70 କିଲୋମିଟର ବ୍ୟବଧାନରେ ଏଇ ଗାଁ ଗୁଡ଼ିକ ଏ ଜିଲ୍ଲା ରହିଛି। ତ ଏଇଠୁ ଦେଖିବା ବିକାଶ କେତେ ସତ କେତେ ମିଛ, ଆଉ ଲୋକେ ସବୁ ସୁବିଧା ପାଉଛନ୍ତି ନା ନାହିଁ, ଆଉ ଯାହା ଅସୁବିଧା ରହିଯାଇଥିଲା ପୂର୍ବରୁ ସେଗୁଡ଼ିକର ସମାଧାନ କେତେ ହେଇଛି, ଆଜି ଏ ସବୁ ଜିନିଷକୁ ପରଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ତେବେ ଚାଲନ୍ତୁ ମୋ ସହିତ କୁରୁଜଙ୍ଗ ପଞ୍ଚାୟତ ଭିତରକୁ ଯିବା। ଯେତେବେଳେ ବି ଜନ ଅଡିଟ୍ କାର୍ଯ୍ୟକ୍ରମ ଦେଖେଇଥାଉ ଗୋଟେ ପଞ୍ଚାୟତର ଗାଁକୁ ଦେଖେଇଥାଉ, କିନ୍ତୁ ଏଇଥିରେ ଆମେ ସମ୍ପୂର୍ଣ୍ଣ ଏ ପଞ୍ଚାୟତକୁ ଦେଖେଇବୁ, ଏ ପଞ୍ଚାୟତର ଲୋକେ କେମିତି ରହୁଛନ୍ତି। ଦେଖନ୍ତୁ ଇଏ ହେଉଛି ରାସ୍ତା, ଆଉ ଆମେ ଇଏ ପୁରୀ ଜିଲ୍ଲାରେ ଅଛୁ, ଯେଉଁ ଜିଲ୍ଲାକୁ ନେଇ ଆମର ଓଡ଼ିଶାର ଗର୍ବ ଆଉ ଗୌରବ। ଇଏ ହେଉଛି ସେଇ ଗର୍ବ ଆଉ ଗୌରବର ରାସ୍ତା। ଦେଖନ୍ତୁ ମାଉସୀ କୁଆଡ଼େ ଯାଉଛନ୍ତି ନା କ'ଣ କ'ଣ ଯାଉଛୁ, ଏତେ ଦେଖୁଛ ଆଉ ଏମିତି ଲୋକ କ'ଣ ଯାଆନ୍ତି ସବୁ ଆମ ଗାଁରେ? ଆଉ କଣ ଲୋକ ନାହାନ୍ତି, ଆମେ କଣ ଭୋଟ ଦଉନୁ? ମନ୍ତ୍ରୀ 3-3 ଥର ଆସିଲେ, କଣ କଲେ? କୋଉ ମନ୍ତ୍ରୀ? ସେଇ କଣ ତା ନାଁ, ସୁଚାର କାନ୍ତି ନା କଣ ତା ନାଁ? ଆଚ୍ଛା, 3 ଥର ଆସିଲେ, ଆମେ ସମସ୍ତେ କହିଲୁ, କଣ ଆମ କଥା ଶୁଣିଲେ? କିଛି ଶୁଣିଲେନି। ଏଇଠି ପଡ଼ିଛି ଏମିତି କଣ ଲୋକ ଯାଆନ୍ତି, ରୋଗୀ ତ ଯାଇପାରୁନାହାନ୍ତି, ଯେହେତୁ ଡେଲିଭରି ହବ ଏଇଠି ଡେଲିଭରି ହେଇକି ଯିବ, ମରିବ ଏଇଠି ଅଧବାଟରେ ନା? ଆମେ ଭୋଟ ଦଉନୁ, ସେ କହିଛି ଆମେ ଭୋଟ ଦଉନୁ କି ଆମ ଗାଁକୁ କିଛି ଆସିବନି କି କିଛି କରିବେନି କି ଆମ ଗାଁକୁ ଟୋଟାଲ କେହି ଆସିବେନି, ଭୋଟ ବେଳେ କେହି ଆସିବେନି। ମାସି ଭୋଟ ତ ଦଉଛ, ତ ଏଭଳିଆ ସ୍ଥିତି କ'ଣ ପାଇଁ ହେଉଛି, କାଇଁ ହେଉଛି କେଜାଣି, କେଉଁଠି ବି ହେଉଛି? ସମସ୍ତେ ନେତାମାନେ କରୁଛନ୍ତି କି କ'ଣ? ଏଇ ରାସ୍ତାରେ ଯାଉ, ଏଇ ରାସ୍ତାରେ ଗାଡ଼ି ଯାଉଛି, ଏଇ ରାସ୍ତାରେ ଅଟୋ ଯାଉଛନ୍ତି, ଲୋକ କେମିତି ଯିବେ, ଗାଡ଼ି ଘୋଡ଼ା କେମିତି ଯିବ, ତୋର କେମିତି ଯିବେ, ବନ୍ଧୁବାନ୍ଧବ କେମିତି ଯିବେ, ବିବାହ ନିମିତ୍ତ ତାହେଲେ ଲୋକ ଆସିପାରୁନାହାନ୍ତି, ସରକାରୀ ଯାଇକି ରହିବେ, ଆମେ 500,000 ଖର୍ଚ୍ଚ କରି ପୁଣି ତାଙ୍କୁ ଘିନିକିରି ଆସିବୁ, ଭଲ କାମ ଇଏ ହେଉଛନ୍ତି ଆଉ, ନେତା ଅଛନ୍ତି ଆଉ, ସବୁ କରୁଛନ୍ତି, ସବୁ ଭୋଟ ଦେଇସାରିଲା ପରେ କିଛି ଆଉ ମାନୁନାହାନ୍ତି, ତାଙ୍କ ରାଜୁତି ହେଇଗଲା 5 ବର୍ଷ ପାଇଁ କାଁ କ'ଣ, ଆଉ କାଇଁ ଶୁଣିବେ? ତାହେଲେ ତୁମେ ମର ସର ଯାହା କରୁଛ କର, ଆଉ କିଛି ଶୁଣିବା ଉପରେ ନାହାନ୍ତି, ଯିଏ କରିବ କରିଦିଅ ଟିକେ, ସମସ୍ତଙ୍କର ଆଶୀର୍ବାଦ ରହିବ, ଟିକେ କର, ଲୋକ କେମିତି ଶାନ୍ତିରେ ଯିବା ଆସିବା କରନ୍ତୁ, ନହେଲେ ଏମିତି ମରିବେ ଆଉ କ'ଣ। ଆଉ ତମେ ପୁରୀ ଜିଲ୍ଲାର ଲୋକ, ହଁ, ସବୁଠାରୁ ତମ ପୁରୀ ଜିଲ୍ଲା ଆମେ ଯେତେବେଳେ ବାହାରକୁ ଯାଉ ଲୋକ ଆମକୁ ଓଡ଼ିଶାଠୁ ଅଧିକ ପଚାରନ୍ତି ତମେ ଜଗନ୍ନାଥଙ୍କ ଲୋକ ବୋଲି, ଆଉ ଏଇଠି ଏଭଳିଆ ଚିତ୍ର କାହିଁ କହିକି ହେଉଛି ପୁରା, ସେ ତ ଜଗନ୍ନାଥ ଅଛି ତ ଏଇ କରୁଛନ୍ତି ଆମକୁ, ଆଉ ପୁରୀ ଜାଗା ହେଲେ କ'ଣ ହବ, ଲୋକ ଖାଇ ପିଇକିରି ହେଉଡ଼ି ମାରୁଛନ୍ତି, ଆସୁନାହାନ୍ତି କି? ଜିତିବା ପରେ କେତେ ଥର ଆସିଛନ୍ତି ତମର ବିଧାୟକ, କେତେ ଥର ଆସିଛନ୍ତି? କିଛି ନାହିଁ, ଟୋଟାଲ ଆଉ କେହି ଆସୁନାହାନ୍ତି, କହିଲେ ସେ କହୁଛି କ'ଣ ଯେ ସେ ତ କୋଟାରେ ନାହାନ୍ତି ଆଉ ଆମେ କ'ଣ କରିବୁ, ମାନେ ସେ ଜାଣିଥିବ କ'ଣ କହିଲା, ଆମର ରାସ୍ତା କାମରେ ଆମ ନାହିଁ କି ରାସ୍ତା କାମ ଟୋଟାଲ ଆମ ପାଇଁ ଆସିବ। ଦେଖନ୍ତୁ ଇଏ ହେଉଛି ଯେଉଁ ଯିବା ଆସିବା ପାଇଁ ପ୍ରତ୍ୟେକ ଦିନର ରାସ୍ତା, ଆଉ ଆମେ ସବୁବେଳେ ଜାଣିଛୁ କି ଉପକୂଳ ଅଞ୍ଚଳରେ ଲଗାତାର ଭାବରେ ବର୍ଷା ଲାଗିକି ରହେ, ଏବଂ ସବୁବେଳେ ଏଇ ରାସ୍ତା ଦେଇକି ଲୋକେ ଯିବା ଆସିବା କରୁଛନ୍ତି। ମାସ ଏ ଗାଁରେ ଆପଣଙ୍କୁ କେତେ ବର୍ଷ ହେଲାଣି? ମୋତେ 65-66 ବର୍ଷ ହେଲାଣି। 66 ବର୍ଷ ଭିତରେ ଏ ରାସ୍ତା ଏମିତି ହିଁ ପଡ଼ିକି ଆସିଛି, ନେତା ମନ୍ତ୍ରୀ ସବୁ ଏ ଗାଁ ପାଇଛି, କିନ୍ତୁ ଆଜି ବି ଏ ଗାଁର ରାସ୍ତା
ଏମିତି ହୋଇକି ପଡ଼ିଛି। ଆମେ ଆହୁରି ଗାଁ ଭିତରକୁ ଯିବା, ଲୋକଙ୍କ ସହିତ କଥା ହେବା, ଆଉ ସେଇଠି ଦେଖିବା ଲୋକେ କେତେ ଅସୁବିଧାରେ ଅଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ସରକାର କହୁଥିବା ବିକାଶର କଥା କେତେ ପାଇଛନ୍ତି। ଗାଁର ରାସ୍ତାର କଥା ଦେଖୁଥିଲେ, ଆଉ ଏଇ କୁର୍ଜଙ୍ଗ ଯେଉଁ ପଞ୍ଚାୟତ ରହିଛି, ପୁରୀ ଜିଲ୍ଲା କୁର୍ଜଙ୍ଗ ପଞ୍ଚାୟତର ଆମ ସହିତ କିଛି ବରିଷ୍ଠ ଲୋକ ଅଛନ୍ତି, ଯେଉଁମାନେ ଏ ଗାଁ ସହିତ ଦୀର୍ଘଦିନ ହେଲା ଜଡ଼ିତ ହୋଇକି ରହିଛନ୍ତି, ଏ ପଞ୍ଚାୟତରେ ଦୀର୍ଘଦିନ ହେଲା ଅଛନ୍ତି, ଏବଂ ସେମାନଙ୍କ ସହିତ ଆଲୋଚନା କରିବା। ଆମ ସହିତ କିଛି ବୟସ୍କ ଲୋକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଯେତେବେଳେ ଆମେ ଏ କୁର୍ଜଙ୍ଗ ପଞ୍ଚାୟତକୁ ପ୍ରବେଶ କରୁଥିଲୁ, ସେ ସମୟରେ ଆଶ୍ଚର୍ଯ୍ୟ ଲାଗିଲା କି ପୁରୀ ଜିଲ୍ଲାରେ ବି ଏଭଳିଆ ପଞ୍ଚାୟତ ରହିଛି, ଯେଉଁ ଜାଗାକୁ ସଂଯୋଗ ଯେତେବେଳେ ହେଉଛି, ରାସ୍ତାର କିଛି କାମ ହେଉଛି, କିଛି ପାର୍ଟ ଛାଡ଼ି ଦିଆଯାଉଛି, ଆଉ ପ୍ରବେଶ କରୁ କରୁ ଆମେ ଝୁଣ୍ଟେଇଲୁଣି। ତ ଆମ ସହିତ ଗାଁର କିଛି ଅଞ୍ଚଳ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଏ ଗାଁରେ ଆପଣଙ୍କୁ କେତେ ବର୍ଷ ହେଲାଣି? ମୋତେ ଆଜ୍ଞା 50 ବର୍ଷ ହେଲାଣି ମୁଁ ଗାଁରେ ଦେଖୁଛି। ଆଜ୍ଞା, ଏ ଗାଁରେ ରୋଡ଼ ନାହିଁ, ତାପରେ ବହୁତ ଆମେ ପ୍ରଶାସନକୁ ଜଣେଇଛୁ, ଜଣେଇଲା ପରେ କଲେକ୍ଟରକୁ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, ସମସ୍ତଙ୍କୁ ବାରମ୍ବାର ଜଣେଇଲା ପରେ ବି ଆଜ୍ଞା ରୋଡ଼ର କିଛି ପରିବର୍ତ୍ତନ ଆସିଲାନି। ତାପରେ ଆମେ ଗ୍ରାମବାସୀ ଦିନେ ସିଲେକ୍ସନ୍ କଲୁ ଯେ ବର୍ତ୍ତମାନ ଆମେ ଗୋଟେ ରୋଡ଼ ରୋକ କରିବା ପାଇଁ ଆମେ ବ୍ୟବସ୍ଥା କରିବା, କାଳେ ଯଦି ରୋଡ଼ ଖଣ୍ଡ ହୋଇଯିବ ଆମେ ଭଲରେ ଟିକେ ଯିବା ଆସିବା କରିବା କି? ଆମେ ଆଜ୍ଞା ସମସ୍ତଙ୍କୁ ଜଣେଇଲା ପରେ ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, ତହସିଲଦାରଙ୍କୁ ଜଣେଇଥିଲୁ, ବିଡ଼ିଓଙ୍କୁ ଜଣେଇଥିଲୁ, ସମସ୍ତଙ୍କୁ ଜଣେଇଲା ପରେ ଆଜ୍ଞା ଆମେ ରୋଡ଼କୁ ବାହାରିଲୁ, ରୋଡ଼ ବି ରୋକ କଲୁ, ରୋକା କରିଥିଲେ ଆଇ ସାମନାରେ ଆଜ୍ଞା ଗୋଟେ କେସ୍ ବି କଲେ। କେସ୍ କଲାପରେ ଆମେ 19 ଜଣ ଆଜ୍ଞା ବି ଏଇନେ କେସ୍ରେ ବି ଅଛୁ ଆଜ୍ଞା, ବାରମ୍ବାର ଆମର ତାରିଖ ବି ହେଉଛି ଏବଂ ଆମେ କେସ୍ ବି ଖାଉଛୁ। କେସ୍ ଖାଇଲା ପରେ ବି, ତାରିଖ ହେଲା ପରେ ବି ଆଜି ପର୍ଯ୍ୟନ୍ତ ଆମ ଗାଁକୁ ରୋଡ଼ ଖଣ୍ଡ ଆଜ୍ଞା ହେଲାନି। ତାପରେ ବହୁତ ଅସୁବିଧାରେ ଆମେ ଅଛୁ, ଯାହାକୁ ଜଣେଇଲା ପରେ ବି ସେମାନେ ହଁ କହୁଛନ୍ତି, ହଁ ଆମେ କରିଦେବୁ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଏଇଟା ଆର୍ଡି ରୋଡ଼ ଆମେ ଆର୍ଡିରେ ଦେଇଛୁ, ପଞ୍ଚାୟତରେ ଯଦି କାର୍ଯ୍ୟକ୍ରମ କିଛି ନାହିଁ, ଯଦି ଆର୍ଡି ରୋଡ଼ ଯଦି କାର୍ଯ୍ୟକ୍ରମ ଆପଣ ଦେଇଛନ୍ତି ତେଣୁ ବର୍ତ୍ତମାନ କାହିଁକି ରୋଡ଼ ହେଇପାରୁନି? ଆମେ ଆଜ୍ଞା ବିଡ଼ିଓଙ୍କୁ ଭେଟୁଛୁ, ତହସିଲଦାରଙ୍କୁ ଭେଟୁଛୁ। ଆପଣ ଯେଉଁ କହିଲେ ବିଡ଼ିଓଙ୍କୁ ଭେଟିଛୁ, କଲେକ୍ଟରଙ୍କୁ ଦେଖିଛୁ, ଆଜ୍ଞା ସେମାନଙ୍କୁ ଭେଟିଲା ପରେ ରାସ୍ତା ରୋକ କରିଥିଲେ ନା ନ କହିକି ରାସ୍ତା? ଆମେ ତାଙ୍କୁ କହିଲା ପରେ, ସମସ୍ତଙ୍କୁ ଜଣେଇଲା ପରେ ଆମେ ରାସ୍ତା ରୋକ କରିଥିଲୁ ଆଜ୍ଞା, ମନକୁ କରିନୁ ଆଜ୍ଞା, କଲେକ୍ଟରଙ୍କୁ ଜଣେଇଥିଲୁ, ବିଡ଼ିଓଙ୍କୁ ଜଣେଇଲା ଜଣେଇଲା ପରେ ବି ରାସ୍ତା ରୋକ କରିବା, ବିରୋଧ କରିବା, ବିକ୍ଷୋଭ କରିବା କାହିଁକି ହେଇଥିଲା? କାହିଁ ଏଇଟା ଆଜ୍ଞା କ'ଣ, ଆମେ ବାରମ୍ବାର ଯେତେବେଳେ ଆଜ୍ଞା ଗୋଟେ ଡେଲିଭରି ସ୍ତ୍ରୀ ଲୋକ ହେଉ କି କାହାର ଗୋଟେ ମେଡ଼ିକାଲ ଦେହ ଖରାପ ହେଲା କି ଆଜ୍ଞା କି ଗୋଟେ ଅସୁବିଧା ରାତି ଅଧ ତିନି ପରେ ପଡ଼ିଲା, ଆମେ ଆଜ୍ଞା ଯିବା ଆସିବା କରେ ବହୁତ ଆମର ଅସୁବିଧା ହେଲା, ଯେଉଁ ଅସୁବିଧାଟା କି ଆମେ ସମ୍ମୁଖୀନ କରିପାରିଲୁନି, ବାରମ୍ବାର ଆଜ୍ଞା ଅସୁବିଧା ହେଲା, ବାରମ୍ବାର ଅସୁବିଧା ହେଲା ପରେ ଆମେ ସେଠୁ ବାଧ୍ୟ ହେଲୁ, ଆଉ ହେଇପାରୁନି, କାଳେ ଯଦି ରୋଡ଼ ରୋକ କଲେ କାଳେ ହେଇଯିବ କି? ସେଠୁ ଆମେ କଲେକ୍ଟରଙ୍କୁ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ବି ଜଣେଇଲୁ, ସମସ୍ତଙ୍କୁ ଜଣେଇଲା ପରେ ଆମେ ଆଜ୍ଞା ରାଜରାସ୍ତାକୁ ଓହ୍ଲାଇଲୁ ଏବଂ ରୋଡ଼ ରୋକ କଲୁ। କଲାପରେ ଆମେ କୋଣାର୍କ ଆଇ ସାମନାରେ ଆଜ୍ଞା କେସ୍ ବି କଲେ, ଆମେ 19 ଜଣ ଏବେ ବି କେସ୍ରେ ଅଛୁ, ଏବେ ବି ଆଜ୍ଞା ଯୋଡ଼େ ତାରିଖ ଆମର ସରିଲୁଣି, ଆଉ ଅଳ୍ପ ଦିନ ଭିତରେ ମୁଁ ଏବେ କାଲି ଆଜ୍ଞା ଜଗାଙ୍କୁ ଭେଟିଥିଲି, ସେ ବି କହିଲେ ହଁ ଭାଇନା ଆପଣଙ୍କର ଆଉ 8 ଦିନ ଭିତରେ ପୁଣି ଗୋଟେ ତାରିଖ ପଡ଼ିବ। ତାପରେ ଆଜ୍ଞା ଆମେ କହିବା କଥା ଆଜ୍ଞା ଏତିକି ଯେ ବର୍ତ୍ତମାନ ବାରମ୍ବାର ପ୍ରଶାସନକୁ ଏତେ ପ୍ରକାର ଜଣେଇ ଏତେ ପ୍ରକାର କାର୍ଯ୍ୟକ୍ରମ କଲାପରେ ଆମେ ଆଜ୍ଞା ଅସୁବିଧାର ସମ୍ମୁଖୀନ ଆଜ୍ଞା ହେଇକି ଅଛୁ, କ'ଣ ପାଇଁ ରୋଡ଼ ଆମର ହେଇପାରିବ? ଗାଁରେ ଆପଣଙ୍କୁ କେତେ ବର୍ଷ ହେଇଛି? ମୋତେ 83। ଆଚ୍ଛା, 83 ବର୍ଷ ଭିତରେ ମୁଁ ଦେଖୁଛି ବହୁତ ଇଲେକ୍ସନ୍ ହେଲାଣି, ସମସ୍ତେ ମନ୍ତ୍ରୀ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଆଉ ସୁର ନାୟକ ଆସିଥିଲା, ହଁ ରାସ୍ତା ହେଇଯିବ, ଅମୁକ ହେଇଯିବ, ସବୁ ସବୁ ପ୍ରକାର କହୁଛନ୍ତି, କିଛି ମୂଲ୍ୟ ନାହିଁ। ଯେତେ ନେତା ଭଦ୍ରଲୋକ MLA ଆଉ ତା ଭିତରେ ଏଇଟା ସୁର ନାୟକ ବି ଆସିଥିଲେ ଏ ଜାଗାକୁ, ନେତା ମନ୍ତ୍ରୀ ଆସୁଛନ୍ତି କାମ ହେଉନି। ଇଏ କୋଉଠିକାର ନିୟମ? ଆମେ ବି ବିକ୍ଷୋଭ କରିବା, ତାପରେ ଝଗଡ଼ା କରିବା, ଆମେ ବି ତାକୁ ପ୍ରୋତ୍ସାହନ ଦଉନୁ, କିନ୍ତୁ ଗୋଟେ ସାଧାରଣ ଲୋକଟିଏ ଯେତେବେଳେ ନିରାଶ ହେଇଯାଉଛି, ବାରମ୍ବାର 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 ସରକାରଙ୍କୁ ଜଣଉଛି, ସ୍ଥାନୀୟ ପ୍ରତିନିଧିକୁ ଜଣଉଛି, ଜଣେଇଲା ପରେ ନ ଶୁଣିଲା ପରେ ସେ ବାଧ୍ୟ ହଉଛି, ତାପରେ ବି ତାକୁ ତା ଉପରେ କେସ୍ କରିଦିଆଯାଉଛି, ଇଏ କୋଉଠିକାର ଅଛି ଯେ ରାସ୍ତା ରୋକ କରିବା ଦ୍ୱାରା ଆମକୁ କେସ୍ରେ ପକେଇବା, ଆମକୁ ଏହା ହଇରାଣ କରିବା, କ'ଣ ଏହାଙ୍କର ଆଇନ ଅଛି? ତାହେଲେ ଏ ଗାଁରେ କେହି ନାହାନ୍ତି, ଏ ସମସ୍ତେ ନପୁଷ୍ଟିକ, ଏ ଯାର ଯାଏ ସବୁ, ଆଉ କ'ଣ? ମଉସାଙ୍କୁ 83 ବର୍ଷ ହେଲାଣି, 80 ବର୍ଷରୁ ଅଧିକ ହେଇଗଲାଣି ଏ ଗାଁକୁ ସେ ପାଖରୁ ଦେଖିଛନ୍ତି, ସିଏ ବି ପଚାରୁଛନ୍ତି ଏ କେଉଁ ଭଳିଆ ଆଇନ, ବାରମ୍ବାର ବାରମ୍ବାର ସରକାରକୁ ଯେତେବେଳେ ଜଣାଯାଉଛି ଏବଂ ଯାହା ପ୍ରୋସିଜିଓର ରହିଛି ସେଇ ହିସାବରେ ଜଣାଯାଉଛି, ଦରଖାସ୍ତ ଦେବା, ବାରମ୍ବାର ଭେଟିବା, ପ୍ରତିନିଧିଙ୍କୁ ଭେଟିବା, ଏବଂ ଯେତେବେଳେ ସବୁ ଦିଗ
बंद हो जाऊँगी से गाँ लोक बाध्य होते कि रास्ता रोक करने रास्ता रोक जिते करते ओलोटा केस दे दिगला तो ये कौठिकार नियम आज केस करागला यार समाधान कौन जदि केस हो गला पर या रास्ता हो जाए भी गोटे भल कथा भल कथ हाँ केस रास्ता तो कम से कम हो रास्ता तो कम से कम हो हम केस खाइलु खाइलु किंतु रास्ता तो कम से कम हो मेन हला प्रमुख हला रास्ता रास्ता नहीं बोली ताकु लागी लागी सब समस्या धीरे धीरे देखिवा को मिलुची हॉस्पिटल जाई होनी समय रे पिला स्कूल ठीक समय रे जाई परुना नी तो मुख्य समस्या हला रास्ता मुख्य समस्या हला रास्ता आज्ञा मु निजे आज्ञा जाई मंत्री की जणैथिली कोणार कथरे मंत्री आसीले आउ आज्ञा हम गांकु रोड खंड केबे कोण आपण करिवे ना आपण काई भाईना व्यस्त होउचुंदी आपण किसी व्यस्त होगा दरकार नहीं अल्प दिन भितर आपर समाधान पूर्ण हो आर डी भितर जाए धीरे धीरे करूँ जो केवे कौन आउ करी डेलीवरी स्त्री लोक जापना मेडिकल लोक जापना भारी असुविधार सम्मुखीन गाड़वाला गोटे गाँव को आसूना ओल्टी भड़ा आज्ञा 200 जगह से कहते 500 टाँग देवे आप गाँव को आम जीवन जेहेतु आप गाँव में रोड खंडे ना देखो नेता मंत्री जो मैंने भी अच्छा से मैंने कहते सब बाट खोल जाट धीरे धीरे हम कि प्रकृति में ए गाँ को केवे बाट हम ता तो से नेता मंत्री कहिबे आउ ए गाँ लोक आते केस खाइले गाँ को रास्ता हम ता तो समय कह आम आहरी गाँ भर को जी आम पूरा पंचायत बुलवा लोकों सहित तो मिसिबा आउ आउ कौन कौन समस्या रही कौन कौन समस्या समाधान भी हो सब जिनस को देखा आउ विकास एठी केते सत केते मिछ चलत पर रखा ए गाँ नुहे अवशोष गजल टीए बर्षा दिन ए गाँ को बह लग्न आसे गाड़ी जोड़ा कथा छाड़ साबरी टीए भी गाँ को पशिपारे सबुठ बहले बहले कादु सते जमी ए गाँ को अख्तियार करनी बर्षा चारिमास सूरज भी लाज करती लागे जमी ए गाँ नुहे ये एक मुक्त बंदीशाल ये हूँ भावर सहर भावर गाँ मुपाई कह हूँ पूरी जिलार कथा आउ पूरी कथा कहले आपण माने समस्त जानी पारुथुबे मु काहेकि भावर कथा कहली किंतु ए आज भी एठी लोके अभाव रे रही चंती तांको पाखरे सुविधा पहुँचि पारनी मौसा आपण गाँव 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 माने कौन व्यवसाय करती पैड व्यवसाय लोक तो मूल जुआड़े मिलला मा कौन ये पैड़ पड़ दीटा नहीं जाओ आम तो अलग धंदा किसी कर पैड़ दीटा नहीं कोण व्यवहार कर मैंने ये मानने जो गाँव में कते वर्ष है आपको मत 60 वर्ष केते 60 वर्ष 60 वर्ष 60 वर्ष भितर गाँ को गाँव रण कौन उन्नति देखी किसी उन्नति आम जीवन में किसी उन्नति है कि आम बाप अमल उन्नति किसी कहीं रास्ता घाट टिके टिके तो जहाँ भी किसी है ये रास्ता आसे तो आपड़ आसे सेपट आसे रास्ता है देखुले आ ये सब प्रधानमंत्री ग्राम सड़क योजना जो खंडे खंडे रास्ता जोड़ दी ना आम गाँव को तो मेन रोड को रास्ता ना ये है माँ की बर्षा बाली उठुचे ढले कंक्रीट रोड है बाली वर्षा हेल्ले बाली से तलू बाहरी आज मैंने गोटे पटे तो रास्ता ना तो आउ गोटे पटे जो रास्ता अच्छी मानने वर्षा निम्न गाँव लोक अभियोग कर जनता शासन जनता सरकार शासन नवीन शासन निर्मल शासन कौन कह किसी कह 35 वर्ष हो जनता शासन अच्छी आउ कौन लोक आसी ना कौन दल आसुनि इटिक एवं जाइए 5 वर्ष इलेक्शन दल को लोक भल पाँच बोध नेता बेस खाऊँ दल को भल पाँच भोट बेले केमती कारबार हुए भोट बेले नोट कारबार का जोर से रहउछि भोट बेले नोट दिया हम भोट किनाउछि कोन मन कहउछि ना कोन तो माने तमे कोन कहउछ नो नोट को नै कि भोट दबा कथा हां नोट को नै भोट देले लोकंकर फायदा हो ना गांर कोन सुविधा हो गांर सुविधा किछ हो नै गांर उन्नति किछ हो नै किंतु जो माने नोट नले से मान कर उन्नति हला लोक गांर उन्नति हि गांर उन्नति केबे से केइ चांदिन गांर उन्नति केइ चांदिन तमे जो कथा कहलो नोट नै कि एठी भोट रो कारबार हुए तो एटा सब वर्ष एमती हुए सब वर्ष होची वोट सदा बेले चालची सब वर्ष सदा बेले चालची कोन आउ ए गांर लोक आउ कोन कोन व्यवसाय करोंदी किछि नै मूल लागंती या परदर मूल लागंती किछि व्यवसाय करिया पिन लोकंकर सुविधा किछि नै व्यवसाय कहि माईटी आमे आज की दीर्घ 40 वर्ष होलानि कोणारक बाजार एनसी एरिया आउची एनसी होची कोणारक बाजार एनसी आठणा पैसा टैक्स होतला आमे आठणा पैसा टैक्स देइजु खंडपड़िया नयागढ़िया दसपलाव लोक आसिक कोणारक बजार आइसक्रीम टू बादाम टू चेनाचूर टू सब बिक्री कर बात्या एड़ बड़ बात्याला से साज्य पाइले कि आम 50 वर्ष होगा कोणारक बजार एनसी टैक्स दे आमर किसी ना कोणारक बजार लिस्ट ना ना आमर ये अच्छा मंत्री आमर जो तुषारकांति बेहरा अच्छा मंत्री
ଆର ଇଲେକ୍ସନରେ ଆସିଲେ ନବୀନ ପଟ୍ଟନାୟକ ମୁର୍ଦ୍ଦାବାଦ କରେନି, ସେଠି ଆମକୁ ଛକରେ ବନ୍ଧେଇ ନେଇକିରି ଏଇନ ଜନତା ଦଳରେ ମିଶିଗଲେ। କାହିଁକି ଦିନେ ତ କାହିଁ ବୁଝିଲେନି ଯେ ଆର ମୁଁ ଏତେ ଲୋକଙ୍କୁ ଖେଳେ କେସରେ ପକେଇ ନେଇ ଆଇଲି, କାହିଁକି ତାଙ୍କୁ ମୁଗାଳି ବୋଲି ଆମେ ଦୁଇ ଥର ଜାମିନ ନେଇଚାଲୁ। ଯେଉଁ 5000 ଆମେ ଗରିବଙ୍କ ଠୁ ଯାଉଛି, 5000 ଆମେ ମୂଲିଆ ଲୋକ ମୂଲ ଲାଗିକି 5000 ଖର୍ଚ୍ଚ କରି ଜାମିନ ହେବୁ, କେଉଁଠୁ ଆସିବ? ସେ ଦଳ ଛାଡ଼ି ସେ ଦଳ ଯାଉଛନ୍ତି, ଆମକୁ ବନ୍ଧେଇ ନେଇଯାଇଛନ୍ତି। ଦେଖନ୍ତୁ, ଏଠି ନେତା ମନ୍ତ୍ରୀ ଦଳ ଛାଡ଼ି ଆଉ ଗୋଟେ ଦଳକୁ ଯାଆନ୍ତି, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ୟାରି ଭିତରେ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ୟାରି ଭିତରେ ଧନ୍ଦି ହେଇକି ରୁହନ୍ତି, ଛନ୍ଦି ହେଇକି ରୁହନ୍ତି, ଏ ସମସ୍ୟାର ସମାଧାନ କେମିତି ହେବ, ୟାର ପ୍ରଶ୍ନର ଉତ୍ତର କେବଳ ସେହି ନେତା ମନ୍ତ୍ରୀ ବାବୁମାନଙ୍କ ପାଖରେ, ଆମ ପାଖରେ ବି ନାହିଁ। ଆମ ସହିତ ଅଞ୍ଚଳର କିଛି ମହିଳା ଅଛନ୍ତି, ଏ ଗାଁ ବିଷୟରେ ଆଲୋଚନା କରିବା। ଦିଦି, ତମେ ଗାଁର ବୋହୂ ନା ଝିଅ? ବୋହୂ ବି ଆଉ ଝିଅ ବି। ତମେ ଗଲା ବେଳକୁ ରାସ୍ତା କେମିତି ଥିଲା ଆଉ ଏବେ ରାସ୍ତା କେମିତି ଅଛି? ଆଗ ତ ମାଟି ରାସ୍ତା ଥିଲା, ସେଥିରେ ବି ଯିବା ଆସିବା ହଉନଥିଲା, ପାଣି ବର୍ଷା ଟାଇମରେ ଆମେ ଟୋଟାଲ ଘରୁ ବି ବାହାରି ପାରୁନଥିଲୁ। ଆଉ ଏବେ ଏବେ ବି ସେଇ ସମସ୍ୟା, ସେମିତି ପାଣି ବି ସେତେବେଳେ କମ୍ ଥିଲେ ବି ବର୍ଷାରେ ଖାଲୁଆ ଜାଗା ନା ରୋଡ୍, ପାଣି ହେବ ଯେ ଆମେ ଘରୁ ବି ବାହାରି ପାରିବୁନୁ, ଯେହେତୁ କାହାର ଦେହ ମୁଣ୍ଡ ହେଲେ ବି ଆମେ ନେଇକିରି ବି ଯାଇପାରିବୁନୁ, ଏତେ ଅସୁବିଧାରେ ଆମେ ଚଳୁଛୁ। ତଥାପି ସରକାର ଆମ ଦୁଃଖ ବି କେବେ ସେ ଶୁଣୁନାହାନ୍ତି। ଆମେ ସ୍କୁଲକୁ ପିଲାଙ୍କୁ ଛାଡ଼ିବା ପାଇଁ ଗଲାବେଳକୁ ବହୁ କଷ୍ଟରେ ଆମେ ଯାଉଛୁ, ଏତେ କଷ୍ଟରେ ରହିକି ଆମ ପିଲାମାନଙ୍କୁ ଭବିଷ୍ୟତ କ'ଣ ହବ ଆମେ ସେଟା ଜାଣିନୁ। ସେତେବେଳର କଷ୍ଟ ଆଉ ଏବେକାର କଷ୍ଟ ସମାନ? ସମାନ, ସବୁ ବି ସମାନ, କିଛି ବି ବଦଳିନି। ଆମ କଥା କହୁଛୁ, ଆମେ ଯେତିକି ଏଇନା ପାଠ ନ ପଢ଼ିକି ଯାହା ଏଇନା ଭାବୁଛୁ, ଚେଷ୍ଟା କରୁଛୁ, ଆମେ ଯେମିତି ରହିଗଲୁ ଆମ ପିଲାମାନଙ୍କୁ ସେମିତି ରଖିବା ପାଇଁ ଚାହୁଁନୁ, ତାଙ୍କୁ ଭବିଷ୍ୟତ ଦେଖିବା ପାଇଁ ଚାହୁଁଛୁ। ଯେହେତୁ ଆମେ କ'ଣ କରିବୁ, ଆମ ପାଖରେ କିଛି ବି ନାହିଁ ସୁବିଧା, ନା ଭଲ ସ୍କୁଲରେ ଲେଖିପାରୁଛୁ ପିଲାମାନଙ୍କୁ, ସେତିକି ରୋଜଗାର ବି ଆମ ପାଖରେ ନାହିଁ। ରୋଜଗାର ମାନେ କ'ଣ? ଗାଁ ଲୋକେ କ'ଣ କାମ କରନ୍ତି? କାମ ଏମିତି ମୂଲ ମଜୁରୀ ମିଳିଲେ ତ କଲେ, ନହେଲେ ନାହିଁ ସେମିତି ଘରେ ରହିଲେ। ଯୋଉଦିନ ମୂଲ ମଜୁରୀ ମିଳୁନି ସେଦିନ ବହୁ କଷ୍ଟରେ ଦିନ କାଟୁଛନ୍ତି। ଆମ ଛୋଟବେଳ କଥା କହୁଥିଲୁ, ବାପ ଯାଉଥିଲେ କାମ କରିବା ପାଇଁ, ଦିନେ ଖାଇଲେ ଦିନେ ଉପାସ ଥିଲୁ, ତଥାପି ସେମିତି ସୁଧୁରିବାକୁ ବି ଚେଷ୍ଟା ହେଇପାରୁନି, ସେମିତି ଦୁଃଖ ହିଁ ଲାଗିକି ରହିଛି ଆମକୁ। ସରକାର ତ ଦଉଛନ୍ତି ଚାଉଳ, ଦଉଛନ୍ତି ଚାଉଳ ଦଉଛନ୍ତି, କିନ୍ତୁ ରାସନ କାର୍ଡ ଆମ ଗାଁରେ ହିଁ ପ୍ରାୟ ଲୋକଙ୍କର ନାହିଁ, ରାସନ କାର୍ଡ ଥିଲେ ବି ତାଙ୍କର ନାହିଁ ନାହିଁ। ଦିଦି, ଏ ଗାଁର ତମେ ଝିଅ ନା ବୋହୂ? ବୋହୂ। ତ ନିଜ ଗାଁ? ନିଜ ଗାଁ କାକଟପୁର। କାକଟପୁରଟା ବେଶୀ ସୁନ୍ଦର, ମାନେ ମା ଘର ବେଶୀ ସୁନ୍ଦର ନା ଶାଶୁ ଘର ବେଶୀ ସୁନ୍ଦର? ନା ବାପ ଘରେ ସେଠି ସବୁ ସୁବିଧା, ଏଠି ହିଁ କିନ୍ତୁ ସୁବିଧା ନାହିଁ। ସେଠି କ'ଣ କ'ଣ ସୁବିଧା? ସେଠି ରୋଡ଼ ଘାଟ ଅଛି, ଚଳିବା ପାଇଁକା ସୁବିଧା ଅଛି, କାକଟରୁ କଲେଜ ସ୍କୁଲ ସବୁ ପାଖ, ସେଠି ସୁବିଧା, କିନ୍ତୁ ଏଠି ବହୁ ଅସୁବିଧା ଚଳିବା ପାଇଁକା। ଦିଦି, ଯେତେବେଳେ ହସ୍ପିଟାଲ ଯାଉଛ, ଗୋଟେ ରୋଗୀ ହେଲେ କି ଛୋଟ ଛୁଆ ହେଲା କି ଆପଣମାନେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି, କେତେ କଷ୍ଟ ସାଧ୍ୟ ହେଉଛି? ବହୁତ କଷ୍ଟରେ ନେଇକି ଯାଉଛୁ ଆମେ, ସେ କଷ୍ଟଟା ଆମେ ଅନୁଭବ କରିଛୁ ନା, ଆମେ ନେଇକି ଯାଉଛୁ, ଯିଏ ବି ଦେଖିବେ ସେ କଷ୍ଟ ବି ଅନୁଭବ, ତମେ ଦେଖିଲେ ସହି ମାନେ ଦେଖିପାରିବନି ଏତେ ବି କଷ୍ଟ। ଗାଡ଼ିବାଲା ବି ଯାଇ ମାନେ ଆସିପାରିବେନି, ଅଧ ବାଟରେ ହିଁ ରହିବେ, ତାଙ୍କୁ ଟେକି ଟେକି ନେଇକି ଯିବାକୁ ପଡିବ ଆମକୁ, ମୁଣ୍ଡରେ ମାଟି ପକେଇକିରି ଖାଲ ପୋତୁଛୁ ଆମେ ନିଜେ। ସରକାର ଆମ ପାଇଁ କ'ଣ ସୁବିଧା କରୁଛନ୍ତି? କିଛି ବି ସୁବିଧା କରିପାରୁନାହାନ୍ତି। ମାଟି ପୋତୁଛନ୍ତି ଆପଣମାନେ? ହଁ, ଏଇଠି ଚିତ୍ର ଦେଖନ୍ତୁ, ଯେତେବେଳେ କଥା କହୁଛନ୍ତି ଆଖିରୁ ଲୁହ ଝରି ପଡ଼ୁଛି, ପଛରେ ସେ ମାଉସୀ ଜଣକ ବି ବସିଛନ୍ତି, ତାଙ୍କ ଆଖି ବି ଓଦା। ତ ଏ ଓଦା ଆଖିକୁ କିଏ ଶୁଖେଇବ ଆଉ ଏମାନଙ୍କ ମୁହଁରେ କିଏ ହସ ଫୁଟେଇବ ତାହା ତ ସମୟ କହିବ। ଆମେ ଆହୁରି ଗାଁ ଭିତରକୁ ଯିବା, ଗାଁରେ କ'ଣ କ'ଣ ଐତିହ୍ୟ ପରମ୍ପରା ସଂସ୍କୃତି ଲୁଚିଛି ତାକୁ ବି ଦେଖିବା, ଆଉ ଗାଁରେ ଏମିତି କିଏ ପରିବାର ଅଛନ୍ତି କି ଯାହାଙ୍କୁ ଅଧିକ ଅସୁବିଧା ହେଉଛି, ଏସବୁ ଜିନିଷକୁ ପରଖିବା। ପଖାଳ ତୋରାଣିରେ ଏଠି ଜୀବନ କଟେ, ଗାଁ ପୋଖରୀରେ ନୀତି ଦୁଃଖ ସବୁକୁ ଧୋଇଦେଇ ଚଷା ପୁଅ ଯାଇ କ୍ଷେତ ଜୁତେ, ସାକ୍ଷୀ ରହନ୍ତି ଗ୍ରାମ ଦେବୀ। ନୀତି ଏଠି ଜୀବିକା ପାଇଁ ଜୀବନ ସଂଘର୍ଷ କରୁଛି, ଆହୁରି ବି ଗାଁର ଭବିଷ୍ୟତ ପିଢ଼ି ବିନ୍ଦାସ ଦୋଳିରେ ଝୁଲି ଆଶାର ଗୀତ ଗାଉଛି, କାହିଁକି ନା ଏଠି ମଣିଷ କେବଳ ଯାହା ବଞ୍ଚିଛି ଆଶାରେ ହିଁ ଜିଇଁଛି।
ପଞ୍ଚାୟତରେ ବୁଲୁଥିଲୁ ସେହି ସମୟରେ ଲୋକଙ୍କ ମୁହଁରୁ ଶୁଣିଥିଲୁ କି ଏଠି କିଛି କୀର୍ତ୍ତିରାଜି ରହିଛି ଯାହା ବର୍ତ୍ତମାନ ସୁଦ୍ଧା ଠିକ୍ସେ ତା'ର ରକ୍ଷଣାବେକ୍ଷଣ ହୋଇପାରିନି ଆଉ ଏ ଯେଉଁ ଜାଗାଟି ରହିଛି ରକ୍ଷଣାବେକ୍ଷଣ ଠିକ୍ସେ ହୋଇପାରିନି ଆଉ ଇଏ ହେଉଛି ଗୋଟେ ବୃଦ୍ଧ କୀର୍ତ୍ତିରାଜି ବୋଲି କୁହାଯାଉଛି ଯାହାକି ସପ୍ତମ ଶତାବ୍ଦୀର ବୋଲି ଯାହା ସ୍ଥାନୀୟ ଲୋକେ କହୁଥିଲେ ତ କିନ୍ତୁ ୟାର ରକ୍ଷଣାବେକ୍ଷଣ ଠିକ୍ସେ ହୋଇପାରିଲାନି ଯେତେବେଳେ ବୁଦ୍ଧ ପୂର୍ଣ୍ଣିମା ହୋଇଥାଏ ସେହି ସମୟରେ ଏଠି ଅନେକ ଯେଉଁ ପର୍ବପର୍ବାଣି ଯାହା ଆମର ହୋଇଥାଏ ତାକୁ କରାଯାଇଥାଏ କିନ୍ତୁ ଏଇଠି ଦେଖନ୍ତୁ ସବୁ ଭଗ୍ନବିଶେଷ ହୋଇକି ପଡ଼ିଛି ଏହାର କୌଣସି ବି ଠିକ୍ ଭାବରେ ଏ ଜାଗାକୁ ରକ୍ଷଣାବେକ୍ଷଣ କରାଯାଇପାରିଲାନି ଓଡ଼ିଶାରେ ଏମିତି ଅନେକ ଜାଗା ରହିଛି କିନ୍ତୁ ଏହାର ରକ୍ଷଣାବେକ୍ଷଣ ଠିକ୍ସେ ହୋଇପାରୁନାହିଁ ଆମେ ବିଭିନ୍ନ ଟୁରିଷ୍ଟ ପଏଣ୍ଟ କ୍ରିଏଟ୍ କରୁଛେ ନୂଆ ନୂଆ ଜିନିଷ କ୍ରିଏଟ୍ କରୁଛୁ କିନ୍ତୁ ଆମର ଗାଁମାନଙ୍କୁ ଯଦି ଯିବା ଆମେ ସେଠି ବି ଅନେକ ଜିନିଷ ରହିଛି ଯାହାର ପୁନରୁଦ୍ଧାର ବା ନିହାତି ବାକି ରହିଯାଇଛି ସାର୍ ଏଇ ଯେଉଁ ଜାଗାଟି ଆପଣ ଏ ଅଞ୍ଚଳରେ ଦୀର୍ଘ ଦିନ ହେଲା ଅଛନ୍ତି ଏଇ ଯେଉଁ ଜାଗାଟି ରହିଛି ସାର୍ ଇଏ କେବେକାର କେମିତି କ'ଣ ଷ୍ଟେଟ୍ ଆର୍କିଓଲୋଜି ବାଲା ଆସିଥିଲେ କି କ'ଣ କେମିତି ଏ ଜାଗା ଦେଖିଥିଲେ କି କେବେ କେମିତି 1971 ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏଠାକୁ ଆସି ଖନନ କାର୍ଯ୍ୟ ଆରମ୍ଭ କରିଥିଲେ 1971 1975 ପର୍ଯ୍ୟନ୍ତ ଚାଲିଲା ଏଠି ଯାହା ଆପଣ ଯାହା ଦେଖୁଛନ୍ତି ଏଥିରୁ ମଧ୍ୟ କିଛି ମୂର୍ତ୍ତି କିଛି ପୁରାତନ ଧାତୁ ମୁଦ୍ରା ଇତ୍ୟାଦି ଆବିଷ୍କୃତ ହୋଇଥିଲା ଏବଂ ସେମାନେ ତାକୁ ସାହିତ୍ୟ ନାଁରେ ଷ୍ଟେଟ୍ ଆର୍କିଓଲୋଜି ଭୁବନେଶ୍ୱରକୁ ନେଇଯାଇଥିଲେ ଏବଂ ଏଠି ମୁଖ୍ୟ ସମସ୍ୟା ହେଉଛି ଯେ ଏଇ ଯେଉଁ ଜାଗାର ମାର୍ଫତଦାର ଯେଉଁ ସ୍ଥାନୀୟ ବ୍ରାହ୍ମଣ ପରିବାର ଚାରି ପରିବାର ଥିଲେ ତାଙ୍କୁ କିଛି ସରକାରୀ ସହାୟ ଅନୁଦାନ ନ ମିଳିବା ଫଳରେ ସେମାନେ ସରକାରମାନେ ଉଦ୍ଦେଶ୍ୟମୂଳକ ଭାବରେ ଏ ଜାଗାକୁ ଅପରିଷ୍କାର କରୁଛନ୍ତି ଲୋକଲୋଚନକୁ ମାନେ ତାଙ୍କ କଥା ଦାବି ଦେବା ପାଇବା ପାଇଁ ଏବଂ ଆପଣ ଦେଖୁଛନ୍ତି ଏଠି ତାଙ୍କର ପାହ୍ୟା ଏଠି କ'ଣ ରହିଛି ସେମାନେ ବାସ୍ତବରେ ଏ ଜାଗାଟା ତାଙ୍କ ମାର୍ଫତଦାର ଥିଲା ଏବଂ ସେମାନେ ସେମାନେ କହୁଛନ୍ତି ଯେ ଧାରାକ ଭାବରେ ସେମାନେ ମଧ୍ୟ ସରକାରଙ୍କୁ ତାଙ୍କର ଖଜଣା ଦେଉଛନ୍ତି ତେଣୁ ଏଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ହୋଇଥିଲା ଏବଂ ସେଥିପାଇଁ ମଧ୍ୟ ଫାଇଲ୍ ପ୍ରୋସେସ୍ ହେଉଥିଲା ଯେ ତାଙ୍କୁ କିଛି ପାରିଶ୍ରମିକ ମାନେ କ୍ଷତିପୂରଣ ଦିଆଯିବ ବୋଲି କିନ୍ତୁ ସରକାରଙ୍କର ନାଲି ଫିତା ତଳେ ତା ପଡ଼ି ରହିଛି ଏବଂ ଆମେ ଏବେ ଚେଷ୍ଟା କରୁଛୁ ଆମର ଏଠି ଗୋଟେ ବୃଦ୍ଧ ବିକାଶ ପରିଷଦ ଅଛି ଏବଂ ତାରି ପ୍ରଚେଷ୍ଟାରେ ଆମେ ସେ ପରିବାରଙ୍କୁ ବୁଝେଇଛୁ ଯେ ଏଠି ମାନେ ଏଭଳି ଅପରିଷ୍କାର କରେ ନାହିଁ ଆମେ ତୁମ ସହଯୋଗରେ ଆମେ ସମସ୍ତେ ମିଶିକିରି ଚେଷ୍ଟା କରିବା ୟାର ସୁରକ୍ଷା କରିବା ତା ସହିତ ସରକାର କିଛି ଅନୁଦାନ ମିଳିବ ସେଥିପାଇଁ ପ୍ରଚେଷ୍ଟା କରିବା ଦେଖନ୍ତୁ କୋଣାର୍କ ପୁରୀ ଆମେ ସବୁବେଳେ ଆମେ ଏଇ ଜାଗାଗୁଡ଼ିକର ଯେତେବେଳେ ନାଁ ଶୁଣିଥାଉ ଏଠି ଅନେକ କୀର୍ତ୍ତିରାଜି ଦେଖିବାକୁ ମିଳିଥାଏ ଅନେକ ପୁରୁଣା ଜିନିଷ ଦେଖିବାକୁ ମିଳିଥାଏ ଆଉ ମାତ୍ର କୋଣାର୍କରୁ ବେଶୀ ବାଟ ନୁହଁ ଯେହେତୁ କି ଇଏ ଯଦି କହିବା ପୁରୀ ଜିଲ୍ଲା ଭିତରେ ଆସୁଛି ଏବଂ କୋଣାର୍କରୁ ମାତ୍ର ଇଏ 6 କିଲୋମିଟର ଏଇ ଜାଗା ଏଇ କୁର୍ଜଙ୍ଗ ଯେଉଁ ପଞ୍ଚାୟତଟି ରହିଛି ମାତ୍ର 6 କିଲୋମିଟର ଭିତରେ ତ ଏଇ ଯେଉଁ ଅଞ୍ଚଳଟି ରହିଛି ଏହାର ବିକାଶ ନିହାତି ଆବଶ୍ୟକତା ହୋଇପଡ଼ିଛି ଆଉ ଏ ଯେଉଁ ବୁଦ୍ଧ କୀର୍ତ୍ତିରାଜି ଜାଗାଟି ଏ ଜାଗାର ପୁନରୁଦ୍ଧାର ମଧ୍ୟ ନିହାତି ଆବଶ୍ୟକ ହୋଇପଡ଼ିଛି ଆଉ ଯେଉଁ ବି ନେତା ମନ୍ତ୍ରୀ ଏ ରିପୋର୍ଟକୁ ଦେଖୁଥିବେ ଆମେ ତ ଆଶା ରଖିବୁ କି କେବଳ ଯେ ସହାୟତା ଦେଇଦେଲେ ତ ହେବ ନାହିଁ କିନ୍ତୁ ଏହାକୁ କିଭଳି ଭାବରେ ଆମେ ଗୋଟେ ଟୁରିଷ୍ଟ ପ୍ଲେସ୍ କରିପାରିବା ଗୋଟେ ପର୍ଯ୍ୟଟନ କ୍ଷେତ୍ର କରିପାରିବା ବଡ଼ ନହେଲେ ବି ଗୋଟେ ଛୋଟ ପର୍ଯ୍ୟଟନ କ୍ଷେତ୍ର କରିପାରିବା ଯାହାଫଳରେ ଆମର ଏ ଯେଉଁ ଅନେକ କୀର୍ତ୍ତିରାଜି ରହିଛି ଯାହା ଲୁଚିକି ରହିଯାଉଛି ଲୋକଲୋଚନକୁ ଆସିପାରୁନାହିଁ ତା ନିହାତି ଭାବରେ ସାମ୍ନାକୁ ଆସିବ ଆମେ ତ ଆଶା ରଖିବୁ ଏ ରିପୋର୍ଟକୁ ଯେଉଁମାନେ ଦେଖୁଥିବେ ଯେଉଁ ନେତା ମନ୍ତ୍ରୀ ଏବଂ ଯେଉଁମାନଙ୍କ ହାତରେ ଏସବୁ ଜିନିଷ ଅଛି ଯେଉଁ ସରକାରୀ ବାବୁ ଅଫିସରମାନଙ୍କ ପାଖରେ ଏ ଜିନିଷ ଏ ଯେଉଁ କାମଟି ଅଛି ଯାହାଙ୍କୁ ଦାୟିତ୍ୱ ଏସବୁ ଜିନିଷର ଦିଆଯାଇଛି ସେମାନେ ନିହାତି ଏହା ଉପରେ ଟିକେ ଗୁରୁତ୍ୱ ଆରୋପ କରିବେ ଟିକେ ଏହା ଉପରେ ଦୃଷ୍ଟି ପକାଇବେ ବୟସ୍କର ଛଳ ଛଳ ଆଖି କହିଦେଉଛି ଏ ଗାଁକୁ ସରକାରଙ୍କର ନିଘା କେତେ ବୁଢ଼ୀ ମାଆଟିଏ ଆଶା ବାଡ଼ି ଧରି ବାଟ ଚାଲୁଛି ସତ ହେଲେ ଭରସା ପାଉନି କେତେବେଳେ ବାଟ ଅଟକିଯିବ ଠିକ୍ ଯେମିତି ଏ ଗାଁକୁ ଅଟକି ଯାଇଛି ସରକାରଙ୍କର ଯୋଜନା ସବୁ ଘରଣୀକୁ ସାଥିରେ ଧରି ଏ ଗାଁର ପୁଅ ବାଢ଼ ଜୁଝୁଛି ସତ ହେଲେ ସେ ବୁଝି ସାରିଛି ସରକାରଙ୍କର ପ୍ରଗତିର ରଥ ଏ ଗାଁକୁ ପଶିପାରିନି ଏ ଗାଁର ଚାରିପାଖରେ ଏକ ଅଦୃଶ୍ୟ ବାଡ଼ ବସି ସାରିଛି ୟାରି ଭିତରେ ଆମେ ଅନେକ ଉପାନ୍ତ ଜିଲ୍ଲାଗୁଡ଼ିକୁ ଯାଇଛେ ଆଉ ସେଇଠି ଆମେ ଉପାନ୍ତ ଜିଲ୍ଲାର ଅନେକ ଚିତ୍ର ଦେଖେଇଛେ ଯେଉଁଠି ଯୋଗାଯୋଗ ହୋଇପାରୁନାହିଁ ଯେଉଁଠି ଲୋକେ ଗମନାଗମନ ପାଇଁ ସୁବିଧା ପାଇପାରୁନାହାନ୍ତି କିନ୍ତୁ ଏଠି ବାସ୍ତବ ଚିତ୍ର କିଛି ଅଲଗା ହୋଇପଡ଼ୁଛି ପୁରୀ ଜିଲ୍ଲାରେ ବି ଆଜି ବି ଏଭଳି ଅନେକ ପଞ୍ଚାୟତ ରହିଛି ଯେଉଁଠି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁଠି ରାସ୍ତାଟିଏ ଭଲ ନାହିଁ ଯେଉଁଠି ହସ୍ପିଟାଲଟିଏ ନାହିଁ ଆଉ ଲୋକେ ଏଇଥିପାଇଁ ବର୍ଷ ବର୍ଷ ଧରିକି ଜୁଝୁଛନ୍ତି
ଆଉ ଯେତେବେଳେ ଯୁଝୁଛନ୍ତି ତାଙ୍କ ନାଁରେ କେସ୍ ମଧ୍ୟ ହୋଇଯାଉଛି। ତ ଏଇଠି ଅନୁମାନ ଲଗାଇ ପାରୁଥିବେ ସତରେ ଆମ ବିକାଶ କେତେ ସତ କେତେ ମିଛ। ଜନ ଅଡିଟର ଅଧ୍ୟାକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ନୂଆ ଏକ ଜିଲ୍ଲାରେ ନୂଆ ଏକ ଗାଁରେ ନୂଆ କିଛି ଲୋକଙ୍କ ସହିତ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।